ତଳେ ତଳେ ରଖ। ମମି କହିଥିଲା ଏମିତି ଧରୁ ଚୋବା ଯାହା ଚୋବା କଥା ଅଛି ଧରି ଯାଉଛି। ଛାଡ଼ ଛାଡ଼ ରୁମାଲ ଛାଡ଼େ ଘରେ ତଳେ ରଖୁନୁ ସେ ଛାଡ଼ ଦ ନାଇଁ ତଳେ ରୁମାଲକୁ ସହିତ ସବୁ ଛାଡ଼ ଦଉନୁ ତଳେ ଦଉ ବୁଲା ବୁଲା ବୁଲେଇଲୁନୁ ପଳେଇଲା ହଁ ନାଇଁ ଦେଖିପାରିଲିନି ଆଉ ହଁ କାଁ ଦେଖିପାରିଲିନି କେ ଜଲ୍ଦି ପଳେଇଲା କୁଆଡ଼େ ଗଲା ହଁ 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 ନାଇଁ କେ ଜଲ୍ଦି ପଳେଇଲା କେନ୍ ଭିଡ଼ିଓ କରି ତଳେ ରଖୁ ରହୁ ତା ସେଠି ପଳେଇଲା ହଁ ଏଠି ଥିବ ରେ ଦେବେ ସେ ଦୂର ଯାଇନଥିବ ନାଇଁ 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 ହଁ ଗଲେ ହବନି ଥାଉ ଥାଉ ରହିଯା ଦେଖିପାରିଲି ଆଉ ଦେଖିପାରିଲି।